ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଛି। ରଥ ମଧ୍ୟ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ସବୁ ପ୍ରସ୍ତୁତ, ଆଉ ସେବାୟତମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଭକ୍ତମାନେ ମଧ୍ୟ ଆଗମନ ଅପେକ୍ଷାରେ ଅଛନ୍ତି। ଆଉ ଆମର ନେତ୍ରୋତ୍ସବ 19 ତାରିଖରେ ହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ସବୁ ସରିଛି। 20 ତାରିଖରେ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା, ତା ପାଇଁ ମଧ୍ୟ ଯାହା ଯାହା ପ୍ରସ୍ତୁତି ହେବା କଥା ସବୁ ପ୍ରସ୍ତୁତି ସରିଛି। 19 ତାରିଖ ଦିନ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ରଖାଯାଇଛି ପୌରାଣିକ ଦର୍ଶନ, ଏବଂ ତାପରେ 9ଟାରୁ 11ଟା ପର୍ଯ୍ୟନ୍ତ 2 ଘଣ୍ଟା ରଖାଯାଇଛି ସାହାଣ ମେଳା। ତ ସେହି ସମୟରେ ଯେଉଁମାନେ ଭକ୍ତମାନେ ଆସିବେ ସେମାନେ ଦର୍ଶନ କରିପାରିବେ, ବାକି ତାପରେ ଯେଉଁମାନେ ଆସିବେ ସେମାନେ ବେଢ଼ା ଭିତରେ ପରିକ୍ରମା କରିକି ଦର୍ଶନ କରିପାରିବେ। ତେଣୁ ଅନ୍ୟାନ୍ୟ ପ୍ରସ୍ତୁତି ସବୁ ସରିଛି। ସବୁ ନିଯୋଗ ସହିତ ଆମେ ଇଣ୍ଡିଭିଜୁଆଲି ବୈଠକ କରିଥିଲୁ, ଏକାଠି ସାମୂହିକ ଭାବରେ ମଧ୍ୟ ବୈଠକ କରାଯାଇଛି। ତା ଛଡ଼ା ମୁଖ୍ୟ ଯେହେତୁ ଦୈତାପତିମାନଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ରହିଥିଲା, ତାଙ୍କ ସହିତ ମଧ୍ୟ ନିୟମିତ ଭାବରେ ଆମେ ଟଚ୍ରେ ଅଛୁ। ତେଣୁ ସବୁ ସେବାୟତମାନେ, ସବୁ ବର୍ଗର, ସବୁ ନିଯୋଗର ସେବାୟତମାନେ ସେମାନେ ତାଙ୍କର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ସବୁ ପ୍ରକାର ସହଯୋଗ କରିବେ ବୋଲି। ତେଣୁ ସବୁ ଜିନିଷ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲିଛି। କିନ୍ତୁ ଆଜି ଖବର ଆସିଛି ଇସ୍କନ ଗ୍ୱାଲିୟରର ଯେଉଁ ସଂସ୍ଥା, ସିଏ ରଥଯାତ୍ରା କରିବାକୁ ଅଦିନିଆ ରଥଯାତ୍ରା ଯାହାକୁ କୁହାଯାଉଛି, ଏଇଟା ନିୟମ ବହିର୍ଭୂତ ପୂର୍ବରୁ ମଧ୍ୟ ଏବେ ଆମେ ଦେଖିବୁ ସେଇଟା ପରେ। ମୋ ଦୃଷ୍ଟିକୁ ଆସିନଥିଲା, ମୁଁ ବର୍ତ୍ତମାନ ଆସିଲା ପରେ ଆମେ ତାକୁ ଆଲୋଚନା କରିବୁ, ଯାହା କ'ଣ କରାଯିବ ଚିନ୍ତା କରାଯିବ ତା ବିଷୟରେ। ସାର୍ ଆଉ ଗୋଟେ କଥା, ଗୋଟେ ସଂସ୍ଥା ଯିଏକି ମନ୍ଦିରରେ ଦର୍ଶନ, ମନ୍ଦିରରେ ଭୋଗ, ମନ୍ଦିରରୁ ମହାପ୍ରସାଦ, ହୋମ୍ ଡେଲିଭରି, ଯେଉଁଟାକି ଯେମିତି କୌଣସି ନିୟମ ପରିଚାଳନା କମିଟିରେ ହୋଇନି, ତାକୁ 10,000-15,000 ନେଇ ଭକ୍ତଙ୍କୁ ଶୋଷଣ କରୁଛି, ଗୋଟେ ଖବର ଆସିଛି ପୁରୀର ଏକ ସଂସ୍ଥା। ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆସିଲା, ଆମେ ତାପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ।